ରାଜ୍ୟ ଓ କେନ୍ଦ୍ର ସରକାର ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବି ପୂରଣ ନ କରିବାରୁ ଆଜି ରାଜ୍ୟର ଅନେକ ସାମ୍ବାଦିକ ପୁରୀ ସିଂହଦ୍ୱାରରେ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଛନ୍ତି। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମାକୁ 10 ଲକ୍ଷକୁ ବୃଦ୍ଧି, ଅପରାଧୀ ଆକ୍ରମଣ ଓ ପୁଲିସର ଉଦ୍ଦେଶ୍ୟମୂଳକ ଆକ୍ରୋଶରୁ ସାମ୍ବାଦିକଙ୍କୁ ସୁରକ୍ଷା, ଜିଲ୍ଲା ଓ ରାଜଧାନୀରେ ସାମ୍ବାଦିକଙ୍କୁ ଘର, ପ୍ରତି ସାମ୍ବାଦିକଙ୍କୁ ପେନ୍ସନ୍, ଶିକ୍ଷାନୁଷ୍ଠାନରେ ସାମ୍ବାଦିକଙ୍କ ସନ୍ତାନ ପାଇଁ ସୁବିଧା, କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରକୁ ବିଜ୍ଞାପନ ରାଶି ବୃଦ୍ଧି, ବସ୍ ଯାତାୟାତରେ ରିହାତି ପ୍ରଭୃତି 10 ଦଫା ଦାବି ନେଇ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ଓଡ଼ିଶା ବଡ଼ଦାଣ୍ଡରେ ଦାବି ହାସଲ ପାଇଁ ଶୋଭାଯାତ୍ରା କରିଛି। ସଂଗଠନର କେନ୍ଦ୍ରୀୟ ସଭାପତି ଡକ୍ଟର ପୀତବାସ ମିଶ୍ରଙ୍କ ନେତୃତ୍ୱରେ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା, ରାଜ୍ୟ ସଂଗଠନ ସମ୍ପାଦକ ଅର୍ଜୁନ ମୁଦୁଲି, କେନ୍ଦ୍ରୀୟ ଉପସଭାପତି ସୁନୀଲ ମିଶ୍ର, ମାନସ ମହାପାତ୍ର, ବରିଷ୍ଠ ସ୍ତମ୍ଭକାର ବଦ୍ରି ମିଶ୍ର, ଯୁବ ସମାଜସେବୀ ତଥା ସଂଗଠକ ଷ୍ଟାଲିନ ପରିଜା, କୋଷାଧ୍ୟକ୍ଷ ଗଜେନ୍ଦ୍ର ବେହେରା, ଆଇନ ଉପଦେଷ୍ଟା ଦିଲୀପ ଦାସ, ପୁରୀର ସାଧାରଣ ସମ୍ପାଦକ ଜୟକୃଷ୍ଣ ଦାସ, ଯୁବ ସାମ୍ବାଦିକ ସୁବୋଧ କୁମାର ସୁବୁଦ୍ଧି, ପ୍ରସନ୍ନ କୁମାର ଦାସ, ପ୍ରସନ୍ନ ଲେଙ୍କା, ସାଗର ମଦନମୋହନ ପ୍ରତିହାରୀ, ରବୀନ୍ଦ୍ର କୁମାର ମହାନ୍ତି, ବିବେକାନନ୍ଦ ଦାସ, ବିଶ୍ୱମିତ ମିଶ୍ର ପ୍ରମୁଖ ସିଂହଦ୍ୱାରଠାରୁ ଶୋଭାଯାତ୍ରାରେ ବାହାରି ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରା ସିଂହଦ୍ୱାର, ଟାଉନ ଥାନା, ବଡ଼ ଡାକ୍ତରଖାନା ଛକ, ମହାତ୍ମା ଗାନ୍ଧୀ ରୋଡ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଦାବି ପୂରଣ ପାଇଁ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଯଦି ସରକାର ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବି ଉପରେ ବିଚାର ନ କରନ୍ତି, ତେବେ କେବଳ ପୁରୀ କି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଆରମ୍ଭ ହେବ ବୋଲି ସଭାପତି ଡକ୍ଟର ପୀତବାସ ମିଶ୍ର ଘୋଷଣା କରିଛନ୍ତି। ଅବହେଳିତ, ନିଷ୍ପେଷିତ, ଯାହାକି ସାମ୍ବାଦିକମାନଙ୍କ ସମସ୍ୟା ଶୁଣିବା ପାଇଁ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ କାହାରି କାନ ନାହିଁ। ବାଧ୍ୟ ହୋଇ ଆଜି ଓୟୁଡବ୍ଲ୍ୟୁଜେ ବଡ଼ଦାଣ୍ଡକୁ ଓହ୍ଲାଇଛି। ଜଗନ୍ନାଥଙ୍କ ଆଶୀର୍ବାଦ ନେବ। ଜଗନ୍ନାଥଙ୍କର ଚରଣାରବିନ୍ଦରେ ଆମେ ଶରଣାପନ୍ନ ହେଇଛୁ। ସ୍ୱୟଂ ଜଗନ୍ନାଥ ଏହି ସାମ୍ବାଦିକ ଜାତିକୁ ବଞ୍ଚାଇବେ।